ଅଭିଯୋଗ ମୁଁ ସକାଳେ କାଲି ମୋ ଝିଅ ପୁରା ଆରାମରେ ବହୁତ ବଢ଼ିଆ କଥାବାର୍ତ୍ତା ହେଇକିରି ଆଜି ଭିଡ଼ିଓ କଲିଂ କରିକିରି ହାପି ଦିୱାଲି ଏସବୁ କଲା। ତା ରୁମମେଟ୍ ସହିତ କଥା ହେଲି ବି, ରୁମମେଟ୍ କହିଲା ନାଇଁ ଆମେ 11ଟା ଯାଇ ବହୁତ ବଢ଼ିଆ ମଉଜ ମଜ ରହିଛି। ସିଏ ମୋତେ କହିଲା ଆଜି କ୍ଲାସ୍ ନାହିଁ, ଆଜି ମୋର ଟିଫିନ୍ କରିବାର ଥିଲା, ମୁଁ ଟିଫିନ୍ କରୁନି, ଆଉ ଉପମା ହେଇଛି, ମୁଁ ବିସ୍କେଟ୍ ଖାଇବି, ମୁଁ ଯାଉଛି ଗାଧା ପାଧା କରି ପଢ଼ିବି, ଆଉ ମୋର ବାଣ ରଖିଦେବ, ମୁଁ କାର୍ତ୍ତିକ ପୂର୍ଣ୍ଣିମାକୁ ଯିବି, ମୋ ମାମୁଁ ଘରେ ବାଣ ଫୁଟେଇବି, ତା ପାଇଁ ବାଣ ବି ରହିଲା, ପୁରା ବିନ୍ଦାସ କଥାବାର୍ତ୍ତା ହେଲା। ତାପରେ ଆମେ 11ଟା ବେଳେ ସେ ସମୟ ହେଲା, କଥାବାର୍ତ୍ତା ସରିଲା। ତାପରେ ଆମକୁ 12ଟା ପରେ ତ ତା ମାମୁଁ ଖବର ଦେଲା ଯେ ଝିଅ ଦେହ ସିରିୟସ୍, ଆଉ ଖୋର୍ଦ୍ଧା ମେଡ଼ିକାଲ ଗଲାଣି, ତ ଆସ। ଆମେ ତ ଜଲ୍ଦି ଆସି ଦେଖିଲା ବେଳକୁ ଏଠି ଡେଡ୍, ତା ବେକରେ ପୁରା ଏକଦମ 5-6 ଗାର ପୁରା ଏମିତି ପଡ଼ିଛି ସବୁ, ଆଉ ତା ଗୋଡ଼ ଗୋଟେ ଏଡ଼େ ବଡ଼ ହୋଲ୍ ହେଇଯାଇଛି, ଆଉ ସେ ରସି କ'ଣ ହ୍ୟାଙ୍ଗିଂ କରିଥିଲେ ଗୋଟେ, ସିଏ ଆଜ୍ଞା 65 କେଜି ତା'ର ୱେଟ୍, ଏ ଗୋଟେ ସରୁ ରସି, ଇଏ ଆଙ୍ଗୁଠି ଠାରୁ ଆହୁରି ଗୋଟେ ରସି, ସେଥିରେ ସିଏ କହୁଛନ୍ତି ମାରି ଦେଇଛି, ଇଏ ଗଳି ପଡ଼ିଛି, ସୁଇସାଇଡ଼ ହେଇଛି, ଦେଖିଲା ବେଳକୁ ଇଏ ତ ସୁଇସାଇଡ଼ ନୁହଁ, ଆରେ ସୁଇସାଇଡ଼ ଗୋଟେ ଗାର ହବ କି କ'ଣ ହବ, ତାହେଲେ 4-5 ଘେରା ତା'ର ଗାର। ମୁଁ ସନ୍ଦେହ କରୁଛି ତା ଭିତରେ ଇଣ୍ଟରଭାଲ କି ଆଙ୍କର ଆବସେଣ୍ଟ ଦେଖି କିଏ ଯଦି ତା ଭିତରେ ଇନଭଲ୍ଭମେଣ୍ଟ ହେଇଥିବ, ଯାଇଥିବ, ଯାଇକିରି ଏସବୁ କାଣ୍ଡ କରିଛି, ତାକୁ ବାଡ଼ି ବସିଛି କି କ'ଣ କରିଛି, କ'ଣ କରିକିରି ତାକୁ ଏସବୁ ଡିଷ୍ଟର୍ବ କରିଛି, ତାକୁ ଟାଙ୍ଗି ଯାଉଛି। ଆଲୋଚନା କଲି, ସିଏ ଆସିଥିଲା ଗାଧୋଇକିରି ଖାଇବାକୁ ଆସିଥିଲା, ତାକୁ କିଏ ଗୋଟେ ଇଣ୍ଟରଭାଲ, କାରଣ ସିଏ ସେଭଳିଆ ପିଲା ନୁହଁ, ସେ ସେଭଳିଆ ପିଲା ନୁହଁ ଯେ ଏଇଭଳିଆ ଷ୍ଟେପ୍ ନେବ, ନା ସେସବୁ କିଛି ନାହିଁ। ତାର ଜିନିଷଟା ଆମେ ସକାଳେ ରାତିରେ ସବୁବେଳେ କଥାବାର୍ତ୍ତା ହେଉଛୁ, ତାର ଆଜଣେ ତା ମାମୁଁ ସେଇଥିପାଇଁ ତାଙ୍କର ସେଠି ମାମୁଁଙ୍କ କଲେଜରେ ବି ଛଡ଼ା ହେଇଛି। ହଁ ମୁଁ କଥା ହେଇନି, କିନ୍ତୁ ମୋ ମିସେସ୍ କଥା ହେଇଛି, ତା ଜେଜେ କଥା ହେଇଛନ୍ତି, ସମସ୍ତେ କଥା ହେଇଛନ୍ତି। ଆମେ ଆଜି ସକାଳେ ଯେତେବେଳେ ଖବର ପାଇଲୁ ଆମର ହଷ୍ଟେଲରୁ, ମୁଁ ଇମିଡିଏଟ୍ କହିଲି ତାଙ୍କୁ, ସେ କହିଲେ ସାର୍ ଏମିତି ଆମେ ପିଲାଟା ଝୁଲୁଛି, ମୁଁ କହିଲା ଇଏ ହେଇଛି, ମୁଁ ତାକୁ କହିଲି ଇମିଡିଏଟ୍ ହସ୍ପିଟାଲ ଟ୍ରିଟମେଣ୍ଟ କର। ହସ୍ପିଟାଲ ଦେଖିଲା ବେଳକୁ ସେ ହସ୍ପିଟାଲ ଆଣିଥିଲେ, ହସ୍ପିଟାଲରେ ଏଠି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ଅକ୍ସିଜେନ୍ ଦେଲେ, ପ୍ଲସ୍ ଇସିଜି କଲେ, ଇସିଜି ପରେ ଡାକ୍ତର 3ଟା ଖଣ୍ଡ ବେଳେ ମୃତ ଘୋଷଣା କଲେ। ନାଇଁ ସାର୍ ସେମିତି କିଛି ହେଇନି ସାର୍, ହଁ ସେ ପରିବାର ଲୋକ ଯାହା କରୁଛନ୍ତି ସେଟା ସାର୍ ଇନକ୍ୱାରିରେ ଜଣାପଡ଼ିବ ସତ କଥା। ଇମିଡିଏଟ୍ ଆମେ ଆସିଲା ପରେ ଖୋର୍ଦ୍ଧା, ମୁଁ ଆସିକି ମୁଁ ଆଜି ତ ଛୁଟି ଥିଲା କଲେଜ, ଯେହେତୁ ଛୁଟି ଖୋଲିଲା ପରେ ମୁଁ ଯେତେବେଳେ କଲେଜକୁ ଆସିଲି, କଲେଜକୁ ଆସିକି ମୁଁ ଇମିଡିଏଟ୍ ତାଙ୍କୁ ଜଣା ହେଲା। ଆଉ 2 ଜଣ ରୁମମେଟ୍ ଅଛି ନା ସାର୍, ସେ ଯାଇଥିଲା ବାଥରୁମ୍ ସାର୍। ଆମେ ତ ମୁଁ ସେ ରୁମ୍କୁ ଯାଇନୁ, ସିଲ୍ ଥିଲା, ଆଉ ଆପଣଙ୍କର ପୋଲିସ ଇନଫର୍ମେସନ କଲା ପରେ ଯାହା ଖୋଲାଖୋଲି ହବ କି ଯାହା ହବ ସେଟା ସାର୍ ମୁଁ ଜାଣିନି, ନାଇଁ ସାର୍ ମୁଁ ଜାଣିନି ସେଗୁଡ଼ା। ତାପରେ ଆପଣଙ୍କ ଡକ୍ଟର ଇନକ୍ୱାରି ପରେ ଯାହା ରିପୋର୍ଟ ଦେଲା ପରେ, ଆଜ୍ଞା ନାଇଁ ସାର୍ କ୍ୟାମ୍ପସ୍ରେ ଅଛି, ଆମର ମେନ୍ ବିଲ୍ଡିଂରେ ଅଛି, କ୍ଲାସରୁମ୍ରେ ଅଛି, ଲେଡ଼ିଜ୍ ହଷ୍ଟେଲ ସିକ୍ୟୁରିଟି ସିଷ୍ଟମ୍ ଦିଆଯାଏ। ସାର୍ ମୁଁ ଇମିଡିଏଟ୍ ଜାଣିଲା ପରେ, ମୁଁ ଜାଣିଲା ବେଳକୁ 12ଟା ହେଲାଣି, 12ଟା 5 ହବ ସେତେବେଳେ ଜାଣିଲି ଇମିଡିଏଟ୍। ସାର୍ ମୁଁ ତ ବାହାରେ ଥିଲି, ଭୁବନେଶ୍ୱର ଥିଲି, ମୁଁ ଆସିଲା ବେଳକୁ ହସ୍ପିଟାଲ ସାର୍ ମୁଁ ହସ୍ପିଟାଲ ଆସିଲା ବେଳକୁ ଡକ୍ଟର ଦେଖି ଟେଷ୍ଟ କରୁଥିଲେ, ଟେଷ୍ଟ କରୁଥିଲେ ସାର୍। ମୁଁ କ'ଣ ଦେଖିଛି, ହସ୍ପିଟାଲରେ ଏମର୍ଜେନ୍ସିରେ ଥିଲା।